ହୋଲିର ସେ ଅଭୁଲା ଦିନ। এই ଷ୍ଟୋରିଟିରେ କ'ଣ ସିକ୍ରେଟ୍ ସସ୍ପେନ୍ସ ଅଛି ସେଇଟା ଜାଣିବାକୁ ହେଲେ ଏ ଭିଡ଼ିଓଟିକୁ ଦୟାକରି ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଆଉ ଯଦି ଷ୍ଟୋରିଟି ଭଲ ଲାଗେ ତାହେଲେ ସମ୍ପୂର୍ଣ୍ଣ ଦେଖି ସାରିଲା ପରେ ନିହାତି ଭାବରେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆଉ ଯଦି ଏ ଚ୍ୟାନେଲକୁ ନୂଆ ଆସିଥିଲେ ତ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ନୂଆ ନୂଆ ଷ୍ଟୋରି ଭିଡ଼ିଓ ଅପଲୋଡ଼ କରିବି ତ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଉ ହଁ, କମେଣ୍ଟ ମାଧ୍ୟମରେ ଆପଣମାନଙ୍କ ମତାମତ ଜଣାଇବାକୁ ଜମା ବି ଭୁଲିବେ ନାହିଁ। ଚାଲନ୍ତୁ ଏବେ ଷ୍ଟୋରିରେ ଦେଖିବା। ହୋଲିର ସେ ଅଭୁଲା ଦିନ। ଟେରେସ୍ରୁ ସୁଦେଷ୍ଣା ଲନ୍ରେ ଚାଲିଥିବା ହୋଲି ଖେଳକୁ ଦେଖୁଥିଲେ। ରଙ୍ଗୀନ ଚେହେରା ଗୁଡ଼ିକ ସମ୍ପୂର୍ଣ୍ଣ ଆନନ୍ଦରୁ ବଞ୍ଚିତ। ଅନାଥ ଆଶ୍ରମର ପିଲାମାନଙ୍କ ବ୍ୟତୀତ ସେଠାରେ ବୟସ୍କମାନେ ଥିଲେ, ଯେଉଁମାନେ ପିଲାମାନଙ୍କ ଠାରୁ କମ୍ ଆଚରଣ କରୁନଥିଲେ। ଏବଂ କାହିଁକି ନୁହେଁ, ଜୀବନ ସର୍ବଶେଷରେ କ୍ୱଚିତ୍ ଶିଶୁ ପରି ହେବାର ଏପରି ଘଟଣା ଦେଇଥାଏ ଏବଂ ତାପରେ ବଡ଼ ହୋଇଯିବା ନିଶ୍ଚିତ ଭାବରେ ଭଲ ଅନୁଭବ ନୁହେଁ। ସୁଦେଷ୍ଣାଙ୍କ ମୁହଁରେ ହସ ଫୁଟିଲା। ଏହି ଅନାଥ ପିଲାମାନଙ୍କୁ ଖୁସିରେ ଛାଇରେ ଦେଖି ତାଙ୍କୁ ପ୍ରାୟ ସୁସ୍ଥ କରିଦେଲେ। ଏହା ତାଙ୍କୁ ନିଜ କଷ୍ଟକୁ ଭୁଲାଇବାରେ ସାହାଯ୍ୟ କରୁଥିଲା। ତା'ର ଅବାଧ୍ୟ ହୃଦୟ ପୁନର୍ବାର ସେହି ବ୍ୟକ୍ତିଙ୍କୁ ଖୋଜିଲା, କେବଳ ଯିଏକି ତା ହୃଦୟକୁ ଏକ ଆଘାତରୁ ବର୍ତ୍ତିବାକୁ ଶକ୍ତି ଦେଇପାରିବ। ସେ କିପରି ପୁନର୍ବାର ଗୁପ୍ତ ଭାବରେ ଇଚ୍ଛା କଲେ ଯେ ଅର୍ଜୁନ ତାଙ୍କ ଯନ୍ତ୍ରଣାକୁ ଶାନ୍ତ କଲେ ଏବଂ ଅଧିକ ଆଘାତ କଲେ ନାହିଁ। ପ୍ରେମ କାହିଁକି ଏତେ କଷ୍ଟ ଦିଏ ଯେ ତୁମର ସୁନ୍ଦର ଚେହେରା ରଙ୍ଗ ଦ୍ୱାରା କ୍ଷତିଗ୍ରସ୍ତ ହେବ ନାହିଁ। ଏକ ପରିଚିତ ସ୍ୱର ତାଙ୍କୁ ପଛରୁ ଥଟ୍ଟା କଲା। ସୁଦେଷ୍ଣା ବୁଲିଗଲେ ଏବଂ ତାଙ୍କ ମୁହଁର ଚେହେରା କୌଣସି ପ୍ରକାରେ ରିଷଭକୁ ଭୟଭୀତ କଲା। ସୁଦେଷ୍ଣାକୁ ତୁରନ୍ତ ମନେ ପଡ଼ିଲା ଯେ ସେ ରିଷଭଠୁ ସିନିୟର। ମୋ ମା' କହିବା ମାନେ ଥିଲା କି ଶୁଭ ହୋଲି ସୁଦେଷ୍ଣା ସ୍ୟାମ୍। ସୁଦେଷ୍ଣା କୌଣସି ପ୍ରତିକ୍ରିୟା ଦେଲେ ନାହିଁ। ସେ କେବଳ ଲନ୍ ଆଡ଼କୁ ଧ୍ୟାନ ଦେଲେ। ଦୋଷ ସହିତ ରିଷଭ ଯେତେବେଳେ ସେ ଅତି ନମ୍ର ଭାବରେ ପଚାରିଲେ, ପଛକୁ ଫେରିବା ଆରମ୍ଭ କରିଦେଇଥିଲେ। ତୁମେ ମୋତେ ରଙ୍ଗ ଲଗାଇବାକୁ କାହିଁକି ପରାମର୍ଶ ଦେଉଥିଲ? ଶ୍ରୀ ମାର୍କେଟିଂ ପରାମର୍ଶଦାତା, ଯେତେବେଳେ ତୁମେ ନିଜେ ସେମାନଙ୍କୁ ଛୁଇଁ ନାଅ। ରିଷଭ ହସିଲେ ଓ ପରବର୍ତ୍ତୀ ସମୟରେ ଅତ୍ୟନ୍ତ ନରମ ହୋଇ ମନରେ ଭାବିଲେ, କେତେ ରହସ୍ୟମୟ ସୁଦେଷ୍ଣା। ରିଷଭ ଆଗକୁ ଯାଇ ତାଙ୍କ ପାଖରେ ଠିଆ ହେଲେ। ସୁଦେଷ୍ଣା ତାଙ୍କ ଆଡ଼କୁ ଅନାଇଲେ। କ'ଣ ଏହା ଆଦର୍ଶ ଭାବରେ ମୋର ପ୍ରଶ୍ନ ହେବା ଉଚିତ? ମ୍ୟାମ୍, ଆପଣ ଏଠାରୁ ସମସ୍ତଙ୍କୁ ଖୁସିରେ ହୋଲି ଖେଳୁଥିବାର କାହିଁକି ଦେଖୁଛନ୍ତି, ଯେତେବେଳେ ଆପଣ ଏହାର ଅଂଶ ହେବାକୁ ଚାହୁଁନାହାନ୍ତି? ରିଷଭ ଅତ୍ୟନ୍ତ ସମ୍ବେଦନଶୀଳ ଏବଂ କିଛି ସମୟ ପାଇଁ ସୁଦେଷ୍ଣା ତାଙ୍କୁ ଚାହିଁ ରହିଲେ। ସେ ତାଙ୍କୁ ଏପରି କେବେ ପୂର୍ବରୁ ଦେଖିନଥିଲେ। ବେଳେବେଳେ ଅତ୍ୟଧିକ କାହା ସହ ନିବିଡ଼ ସମ୍ପର୍କ ରଖିବା ସବୁକିଛି ନଷ୍ଟ କରିଥାଏ। ରିଷଭ ବେଳେବେଳେ ଦୂରରୁ ସମ୍ପର୍କ ରଖିବା ଭଲ। ଯେତେବେଳେ ସେ କଥାବାର୍ତ୍ତା କଲାବେଳେ ତାଙ୍କ ଆଖି ଆଗରେ ଏକ ଅଦ୍ଭୁତ ଅଭିବ୍ୟକ୍ତି ଥିଲା, ଯେପରି ସେ କିଛି ବର୍ଷ ପୂର୍ବରୁ ଘଟିଥିବା କିଛି ବିଷୟରେ ଚିନ୍ତା କରୁଥିଲେ। ସୁଦେଷ୍ଣା ମା' ତାଙ୍କୁ ଏତେ ଭଲ ପାଉଥିଲେ ବୋଲି ଅଫିସରେ ସାଥୀମାନେ ରିଷଭକୁ କହିଥିଲେ। ଯେହେତୁ ରିଷଭ ନୂତନ କମ୍ପାନୀରେ ଯୋଗ ଦେଇଥିଲେ, ସେ ସୁଦେଷ୍ଣାଙ୍କ ଜୀବନ ବିଷୟରେ ବହୁତ ଶୁଣୁଥିଲେ। ସେ ଜାଣିନଥିଲେ କାହିଁକି, କିନ୍ତୁ ଏସବୁ ତାଙ୍କୁ ଅଶାନ୍ତ କରିଦେଲା। ସେ ଅର୍ଜୁନ ଥିଲେ, କିନ୍ତୁ ରାଧାଙ୍କ ପରି ପ୍ରେମରେ ପାଗଳ। ସୁଦେଷ୍ଣା ତାଙ୍କୁ ତାଙ୍କ କୃଷ୍ଣ ବୋଲି ବିବେଚନା କରୁଥିଲେ। ରାଧା ଏବଂ କୃଷ୍ଣଙ୍କ ପ୍ରେମ କେତେ ସୁନ୍ଦର ଥିଲା, ସୂର୍ଯ୍ୟଙ୍କ ପରି। ରାଶିରେ ଯିବା ସମୟରେ ମଧ୍ୟ ଏହାର ରଙ୍ଗ ବିସ୍ତାର କରିବାରେ ଲାଗିଛି। ସେମାନଙ୍କ ପ୍ରେମ ବିଚ୍ଛିନ୍ନତା ମଧ୍ୟରେ ମଧ୍ୟ ଅମର ହୋଇ ରହିଲା। ମଣିଷର ପ୍ରେମ କାହିଁକି ସେପରି ହୋଇପାରିବ ନାହିଁ? କାହିଁକି ତାଙ୍କ କୃଷ୍ଣ ତାଙ୍କ ପ୍ରେମ ଅନୁଭବ କରିପାରନ୍ତି ନାହିଁ? ସେ ଅନ୍ୟର ହୋଇଗଲେ ମଧ୍ୟ ସେ କାହିଁକି ରହିଲେ ନାହିଁ? ଓଃ, କାହିଁକି ମଣିଷର ପ୍ରେମ ସେପରି ହୋଇପାରିବ ନାହିଁ? ଦୁହିଁଙ୍କ ମଧ୍ୟରେ ନୀରବତା ଅବତରଣ କଲା। ତଳ ମହଲାରେ ଥିବା ହଠାତ୍ ସେମାନଙ୍କ ପାଇଁ ବନ୍ଦ ହୋଇଗଲା ପରି ଲାଗିଲା। ସୁଦେଷ୍ଣା ରିଷଭଙ୍କ ଅସନ୍ତୋଷକୁ ଅନୁଭବ କରିପାରନ୍ତି ଏବଂ ତେଣୁ ସେ ଏପରି କିଛି ପଚାରିଲେ ଯାହା ସେ ଭାବିଥିଲେ
ନିଶ୍ଚିତ ଭାବରେ ତାଙ୍କ ଆତ୍ମାକୁ ଆକର୍ଷିତ କରିବେ। ଅନିଭାଷା କେଉଁଠାରେ ଅଛନ୍ତି? ତୁମେ ତା ସହିତ ହୋଲି କାହିଁ ଖେଳୁନା? ତୁମେ ଜାଣିଛ ରିଷଭ, ମୁଁ ଭାବୁଛି ସେ ତୁମକୁ ଭଲ ପାଆନ୍ତି। ଏ ତାଙ୍କ ଆଖି ଆଗରେ ଦେଖାଯାଏ। ନିୟନ୍ତ୍ରିତ ତଥାପି ସ୍ପଷ୍ଟ ଉତ୍ସାହ ସହିତ ସୁଦେଷ୍ଣା ଯୋଗ ଦେଲେ। ଏହାର ଜବାବରେ ରିଷଭ କେବଳ ତାଙ୍କ ଆଡ଼କୁ ମୁହଁ କରି ସିଧା ଆଖି ଆଡ଼କୁ ଚାହିଁଲେ। ସୁଦେଷ୍ଣା ଖସିପଡ଼ି ଦୂରକୁ ଚାହିଁଲେ। ତାଙ୍କୁ କରିବାକୁ ପଡ଼ିଲା। ବୋଧହୁଏ ସେ ଦୀର୍ଘ ସମୟ ପର୍ଯ୍ୟନ୍ତ ତାଙ୍କ ନଜରକୁ ପୂରଣ କରିବାକୁ ସକ୍ଷମ ହୋଇନଥିଲେ। ବୋଧହୁଏ ସେ ନିଜ ମନରେ ଅସୀମ ଭାବରେ ଯୁକ୍ତି କରିବାକୁ ଲାଗିଲେ। ଠିକ୍ ଅଛି, ଏ ଦୁନିଆରେ ସବୁକିଛି ବ୍ୟାଖ୍ୟା କରାଯିବା ଆବଶ୍ୟକ ନୁହେଁ। ଯଦି ସେ ମୋତେ ସେପରି ଦେଖନ୍ତି ତେବେ ମୁଁ ଜାଣେ ସେ କିଏ ଏବଂ ମୁଁ କିଏ। ବାହାର କରାଯାଇଥିଲା ଏବଂ ଧୀରେ ଧୀରେ ତାଙ୍କର ସୁନ୍ଦର ଚେହେରାରେ ରିଷଭଙ୍କ ଆଙ୍ଗୁଳି ଦ୍ୱାରା ଘୋଡ଼େଇ ଦିଆଗଲା। ଶୁଭ ହୋଲି ସୁଦେଷ୍ଣା, ସେ ତାଙ୍କ କାନରେ ଫାଟି କରି କହିଲା। ସେ ଆଖି ବନ୍ଦ କରିଦେଲା। ରଙ୍ଗରୁ ତାଙ୍କର 3 ବର୍ଷର ନିବୃତ୍ତତା ଭାଙ୍ଗିଗଲା। ଅର୍ଜୁନଙ୍କ 3 ବର୍ଷର ପୁରୁଣା ଚିତ୍ର ଅନନ୍ୟା ଉପରେ ରଙ୍ଗ ଲଗାଇଲା। ତା ଭିତରେ କିଛି ସମ୍ପୂର୍ଣ୍ଣ ଅନୁଭବ କଲା। ତାଙ୍କ ହୃଦୟରେ କିଛି ମୁହୂର୍ତ୍ତକୁ ସବୁଦିନ ପାଇଁ ବିରୋଧ କରିବାକୁ ଇଚ୍ଛା କଲା। ଶୁଭ ହୋଲି ସୁଦେଷ୍ଣା ଶବ୍ଦଗୁଡ଼ିକ ତାଙ୍କ କାନରେ ବାରମ୍ବାର ଶୁଭିବାକୁ ଲାଗିଲା। ସେ ଆଖି ଖୋଲି ତାଙ୍କୁ ଚାଲିଯିବାର ଦେଖିଲେ। ବସନ୍ତର ମୃଦୁ ଶାନ୍ତ ପବନ ସୁଦେଷ୍ଣାକୁ ଯତ୍ନ ନେବାରେ ବିଫଳ ହେଲା କାରଣ ରିଷଭଙ୍କ ସ୍ପର୍ଶରେ ତାଙ୍କ ସମଗ୍ର ଶରୀର ଥରୁଥିଲା। ତାଙ୍କ ଲମ୍ବା ଧଳା କୁର୍ତ୍ତୀ ଉପରେ ଲାଲ ଗୁଲାଲ ଛିଞ୍ଚିବା ସହିତ ଯେତେବେଳେ ସେ ରିଷଭ ଧୀରେ ଧୀରେ ଅଦୃଶ୍ୟ ହୋଇଥିବାର ଦେଖିଲେ, ସେତେବେଳେ ସେ ହୃଦୟକୁ ଏକ ଆଘାତ ଛାଡ଼ି ଦେଇଥିବାର ଅନୁଭବ କଲେ।